ଦହିବରା ଦେଖିବାକୁ ଯେମିତି, ଖାଇବାକୁ ଠିକ୍ ସେମିତି ନରମ ଆଉ ସୁଆଦିଆ। ସକାଳେ ହେଉ କି ରାତି କି ଦ୍ୱିପହର, ଦହିବରା ସବୁବେଳେ ଖାଇବାକୁ ଭଲ ଲାଗେ। ଦହି ପାଣିରେ ଭିଜା ନରମ ନରମ ବରା ଉପରେ ଭଜା ଜିରା ଲଙ୍କା ଗୁଣ୍ଡ, ବିଟ୍ ଲୁଣ, କିଛି କଟା ପିଆଜ ଆଉ କିଛି ସେଉ ଆଉ ଆଳୁଦମ କାହାକୁ ବା ଭଲ ନ ଲାଗିବ କହିଲେ? ବରା ଏତେ ନରମ ହେଇଛି କି ଯେ ପାଟିରେ ପକାଇଲେ ତା ମିଳେଇଯିବ। ମୋ ଝିଅର ୱାନ୍ ଅଫ୍ ଫେଭରେଟ୍ ଫୁଡ଼୍ ହେଉଛି ଦହିବରା। କଟକର ଫେମସ୍ ଫୁଡ଼୍ କହିଲେ ବି ଦହିବରା, ଷ୍ଟାଡିୟମ୍ ନାଁ କହିଲେ ବି ଦହିବରାକୁ ବୁଝାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଚୋପା ଲଗା ବିରି ନେଇଛି। ବିରିକୁ 4-5 ଘଣ୍ଟା ଭିଜେଇ ଦେଇଥିଲି। ଦେଶୀ ବିରିର ବାସ୍ନାଟା ବହୁତ ବଢ଼ିଆ। ତାପରେ ମୁଁ ତାକୁ ଭଲସେ ଚିକଣ କରି ବାଟି ନେଇଛି। ବିରି ବଟା ସହିତ ଅଳ୍ପ ସୁଜି, ଲୁଣ ଏବଂ ସୋଡ଼ା ଦେଇ ଭଲସେ ମିକ୍ସ କରି ନେଇଛି। ଆପଣମାନେ ସବୁବେଳେ ବିରିର କ୍ୱାଣ୍ଟିଟି ଦେଖିକି ସୁଜିଟା ପକାଇବେ। ଏବେ ମୁଁ ତେଲ ଗରମ ହେବା ପାଇଁ ଦେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ବରା ସବୁ ଛାଣି ନେଲି। ତାପରେ ମୁଁ ବରା ସବୁକୁ ଏମିତି ଗୋଟେ ଜାଗାରେ ପାଣିରେ ଭିଜେଇ ଦେଇଥିଲି। ଏବେ ଦେଖନ୍ତୁ, ବରା ସବୁ କେମିତି ଧଳା ପଡ଼ିଯାଇଛି। ମୁଁ ପାଣିକି ସବୁ ଓଜାଡ଼ି ଦେଇଛି। ମୁଁ ଏଥିରେ ପକାଇବା ପାଇଁ କିଛି ଅଳ୍ପ ଅଦା ଆଉ କଞ୍ଚା ଲଙ୍କା ନେଇଛି। ଛୁଙ୍କ ପାଇଁ ଭୃସଙ୍ଗ ପତ୍ର, ଗୋଟା ସୋରିଷ, ଗୋଟା ଶୁଖିଲା ଲଙ୍କା ନେଇଛି। ମୁଁ ଅଦା ଆଉ ଲଙ୍କା ଛେଚାକୁ ଭିଜେଇଥିବା ବରା ଉପରେ ପକାଇଦେଲି। ତା ଉପରେ ଦହିରେ ଅଳ୍ପ ପାଣି ଦେଇ ସେ ବରା ଉପରେ ପକାଇଦେଲି। ଏବେ କଢ଼େଇରେ ଅଳ୍ପ ତେଲ ନେଇ ସେଥିରେ ତେଲ ଗରମ ହେବା ପାଇଁ ଛାଡ଼ିଦେଲି। ତେଲ ଗରମ ହେଲା ପରେ ସେଥିରେ ଗୋଟା ସୋରିଷ, ଗୋଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ପକାଇ ଭଲସେ ଭାଜି ନେଇଛି ଏବଂ ସେଇ ଭଜାଟାକୁ ମୁଁ ବରା ଉପରେ ପକାଇଦେଲି। ଏବେ ଆମର ରେଡ଼ି ହେଇଗଲା ଦହିବରା। ନରମ ନରମ, ପାଟିରେ ମିଳେଇ ଯାଉଥିବା ଅତି ସୁଆଦିଆ ଦହିବରା। ଏମିତି ଟେଷ୍ଟି ଟେଷ୍ଟି ଆଇଟମ୍ ଘରେ କରନ୍ତୁ ଆଉ ତାପରେ ଆପଣ ଫ୍ୟାମିଲିକୁ ଖାଇବାକୁ ଦିଅନ୍ତୁ ଏବଂ ଫ୍ୟାମିଲି ମେମ୍ବରମାନଙ୍କୁ ଖୁସିରେ ରଖନ୍ତୁ। ବେଳେବେଳେ ଅନ୍ୟମାନଙ୍କ ଖୁସିରେ ବି ଆମ ଖୁସି ଲୁଚି ରହିଥାଏ।